ଆଜି ହେଉଛି ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବା ମହାନ ସମାଜସେବୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ସଂସ୍କୃତି ବିଭାଗ ପକ୍ଷରୁ ସ୍ଥାନୀୟ ୟୁନିଟ୍ 8 ସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥଳରେ 146ତମ ଜୟନ୍ତୀ ପୁଷ୍ପମାଲ୍ୟ ଅର୍ପଣ ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ସଂଯୋଜନା ଓ ସଭାପତିତ୍ୱ କରି ମତବ୍ୟକ୍ତ କରିଥିଲେ ଯେ ଉତ୍କଳମଣି ପ୍ରକୃତରେ ଥିଲେ ବିଶ୍ୱମଣି। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ, ଭାଷା ସାହିତ୍ୟ, ସାମ୍ବାଦିକତା, ସମାଜସେବା ତଥା ଶିକ୍ଷାବିତ୍, ସଂଗଠକ ଭାବରେ ତାଙ୍କର ଅବଦାନ ଚିରସ୍ମରଣୀୟ। ସେ ବକୁଳ ବନ ପ୍ରତିଷ୍ଠା ସହିତ ସମାଜ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବେ ତାଙ୍କର ପ୍ରାସଙ୍ଗିକତା ଆଜି ବି ଅତୁଟ ରହିବା ସହିତ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ତଥା ସମାଜ ସେବାର ସର୍ବକାଳୀନ ଆଦର୍ଶ ବୋଲି ମତବ୍ୟକ୍ତ କରିବା ସହ କାରା କବିତା, ବନ୍ଦୀର ଆତ୍ମକଥା ପ୍ରମୁଖ କାଳଜୟୀ ରଚନା ଆଜି ବି ଘରେ ଘରେ ସୁପରିଚିତ। ଆଜିର ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ପୂଜ୍ୟ ପୂଜା ପ୍ରାଣ ଲକ୍ଷ୍ମୀଧର ବେହେରା, ବ୍ରଜବନ୍ଧୁ ପରିଡ଼ା, ଦିଲ୍ଲୀପ ଦାସ ଶର୍ମା, ପ୍ରବୀର ମହାନ୍ତି, ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ, ସଂଯୋଜକ ନାରାୟଣ ଓଝା, ମନୋରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ମାନସ ଗଡ଼ନାୟକଙ୍କୁ ସମାଜସେବା ପାଇଁ ଗୋପବନ୍ଧୁ ସମ୍ମାନ ପ୍ରଦାନ କରାଯିବା ସହିତ ବାପୁ ଓଝାଙ୍କ ପ୍ରତିଷ୍ଠାରେ ରାଜଧାନୀ ସଂଗ୍ରାମୀ ସେବା ସଂଘ ହୁଣ୍ଡିର ଶୁଭାରମ୍ଭ କରାଯାଇଥିଲା ବୋଲି ଅଭିଯାନର ମୁଖପାତ୍ର ଅରବିନ୍ଦ ତ୍ରିପାଠୀ କହିଛନ୍ତି। ଯେ ନିଜ ଜୀବନରେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସେବା, ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ପ୍ରଦର୍ଶନ କରି ଯାଇଛନ୍ତି, ଯାହାଙ୍କର କୀର୍ତ୍ତି ଓ କୃତି ଯୁଗଜୟୀ, ସେଥିପାଇଁ ସିଏ ମଧ୍ୟ ହେଉଛନ୍ତି ବିଶ୍ୱର ବିସ୍ମୟ ପ୍ରତିଭା, ଯାହାଙ୍କର ବର୍ତ୍ତମାନରେ ମୁକ୍ତି ଆନ୍ଦୋଳନ ମହାନାୟକ ମୋହନ ଦାସ କରମଚାନ୍ଦ ଗାନ୍ଧୀ କହିଯାଇଛନ୍ତି, ଏ ଯୁଗର ସନ୍ଥ ଚାଲିଗଲେ। ଏଇ କଥା କେବଳ ସିଏ ନୁହେଁ, ଉତ୍କଳମଣିଙ୍କ ସମ୍ପର୍କରେ ବିଶ୍ୱର ବହୁ ବଡ଼ ବଡ଼ ଦାର୍ଶନିକମାନେ ମତ ଦେଇଛନ୍ତି ଯେ ଏଭଳି ଜଣେ ବ୍ୟକ୍ତି ଯାହାଙ୍କର ସମଗ୍ର ଜୀବନ ତ୍ୟାଗ ଏବଂ ତପସ୍ୟା, ଜୀବନର ସତ୍ୟକୁ ସିଏ ହାଡ଼େ ହାଡ଼େ ଅନୁଭବ କରିଥିଲେ। ଯିଏ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସ୍ୱରାଜ୍ୟ ପଥରେ ଅଛି ଯେତେ ଗାଢ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ଏଇ ଯେଉଁ ବାଣୀର ଯେ ପ୍ରଦାତା, ଯିଏ କହିଥିଲେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ, କର୍ମ ହିଁ ଭଗବାନ, ଏ ମନ୍ତ୍ର ଯେ ପ୍ରଦାତା ପ୍ରଦାନ କରିଥିଲେ, ତାଙ୍କ ଭଳି ଜଣେ ମହାପୁରୁଷ ପିଢ଼ି ପରେ ପିଢ଼ି, ଓଡ଼ିଆଙ୍କ ପିଢ଼ି ପରେ ପିଢ଼ି ସିଏ ହେଉଛନ୍ତି ଦର୍ଶନ ପ୍ରଦାତା, ଚିରବନ୍ଦନୀୟ ମହାତ୍ମା। ତାଙ୍କର ଆଜି ପବିତ୍ର 147ତମ ଜୟନ୍ତୀ। ଅନେକ ଲେଖନ୍ତି 146, ଭୁଲ। 1877 ମସିହାରେ ଜନ୍ମ, 2023 ଅକ୍ଟୋବର 8 ତାରିଖ ରାତି 12ଟାରେ 146 ପୁରୀ ଆଜି 147ତମ ଜୟନ୍ତୀ। ତେଣୁ ଗଣିତରେ ବହୁ ଭୁଲ କରୁଛନ୍ତି ବିଭିନ୍ନ ସଂସ୍ଥା ଏବଂ ସରକାରୀ କର୍ତ୍ତୃପକ୍ଷ। ଆଜି ତାଙ୍କ 147ତମ ଜୟନ୍ତୀ ଅବସରରେ ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି।